गुड मॉर्निंग फ्रेंड्स, ଆପଣ ଦେଖିପାରିବେ ହୋମଗାର୍ଡ଼ ପରୀକ୍ଷା ପାଇଁ ପ୍ରିପାରେସନ୍। ଦେଖନ୍ତୁ ସବୁ କ୍ୱେଶ୍ଚନ୍ ଅକ୍ଷର ଟିକେ ଖରାପ, ମାଫ୍ କରିବେ। ତେଣୁ ରଚନା ଏଠି ଲେଖା ହେଇଛି ବର୍ଷା ଋତୁ। এটা ম্যাথ কেতে କରାହେଇଛି ସାଧାରଣତଃ। এটা ନଈ ବଡ଼ି ରଚନା। এটা ବି ସାଧାରଣତଃ ଜିକେ କରୁଛି। এটা ରଥଯାତ୍ରା। ଏଇଟା ପ୍ରାୟତଃ ଆସିବନି, ତଥାପି ପ୍ରାକ୍ଟିସ୍ ସେସନ୍ରେ ଅଛି। ଏଇଟା ବି କ୍ୱେଶ୍ଚନ୍ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? 1930। ଏଇଟା ବାଲେଶ୍ୱର ସମୁଦ୍ର କ୍ୱେଶ୍ଚନ୍। ଦେଖିନିଅନ୍ତୁ ଯିଏ କେତେ ପଢ଼ିବାର ଅଛି। ସବୁ ବାଲେଶ୍ୱର ରିଲେଟେଡ୍ କ୍ୱେଶ୍ଚନ୍। এই যে কটা ହେଇଛି ଗୋଟେ ଭୁଲ ଅଛି, ଏଗୁଡ଼ା ଦେଖିନିଅନ୍ତୁ। ଏଟା ବି ଭୁଲ ଅଛି, ଉତ୍ତର ନୁହେଁ। ଏପଟଟା ଉତ୍ତର, ଏପଟଟା ଦକ୍ଷିଣ। ବହୁତ କ୍ୱେଶ୍ଚନ୍ ସବୁ ଅଛି। ଖାତା ପୁରା ସରିଯାଇଛି, ଟିକେ ସ୍ପିଡ୍ କରିଦେଉଛି। ଏଇଟା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କିଛି। ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ। এটা মাউন্টেন অ্যান্ড পিক সব কোশ্চেন। রাজনীতি সম্পর্কে কোশ্চেন। রিভর সিস্টেম। ବହୁତ କ୍ୱେଶ୍ଚନ୍ ଡବଲ୍ ବି ଅଛି, କାରଣ ମୁଁ ପ୍ରାକ୍ଟିସ୍ କରୁଛି ନା ଏ ଖାତାରେ, ସେ ପାଇଁ। ଏଇଟା ବାଲେଶ୍ୱର ଦେଖିନିଅନ୍ତୁ। କ୍ଷେତ୍ରଫଳ ସବ୍ ଡିଭିଜନ୍ 2ଟା, ତହସିଲ 12ଟା, ବ୍ଲକ 12ଟି, ଗ୍ରାମ ପଞ୍ଚାୟତ 289, ଥାନା 23ଟା, ମ୍ୟୁନିସିପାଲିଟିର 1, ବିଜ୍ଞାପିତ ପରିଷଦ ସଂଖ୍ୟା 3ଟି, ବିଧାନସଭା ଆସନ 8ଟି, ସାକ୍ଷରତା ହାର 2011 ଜଣଗଣନା ଅନୁସାରେ 80%। SP ହେଉଛନ୍ତି ଆମର ଶ୍ରୀ ପ୍ରତ୍ୟୁଷ ଦିବାକର। ଆଉ ବାଲେଶ୍ୱର ଜିଲ୍ଲାର ଦକ୍ଷିଣରେ ଅଛି ଭଦ୍ରକ, ପଶ୍ଚିମରେ ମୟୂରଭଞ୍ଜ, କେନ୍ଦୁଝର ରହିଛି। ଆଉ ଏଇଟା ନାରୀ ସଶକ୍ତିକରଣ। ଦେଖନ୍ତୁ ଏଇଟା ଭଲ ଆସେ। ଏଇଟା ମୋ ହିସାବରେ ଭାବୁଛି ଆସିବ ବୋଲି, ଦେଖାଯାଉ। ଏଇଟା ଓଡ଼ିଶା ହୋମଗାର୍ଡ଼ର ଭୂମିକା। ଏଇଟା ବି ଦେଖିନିଅନ୍ତୁ। ଏଇଟା ପୁରା ପଏଣ୍ଟ ଧରି ଅଛି। ପଜ୍ କରିକି ଆପଣଙ୍କର ଲେଖି ନିଅନ୍ତୁ ଖାତାରେ। ଖାତା ଲେଖିଦେଲେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା। ଏଇଟା ବାଲେଶ୍ୱର ଜିଲ୍ଲା ସବୁ MLA, 8ଟି ବିଧାନସଭା ମଣ୍ଡଳୀ, ସମସ୍ତଙ୍କ ନାଁ ଲେଖା ହେଇଛି। ବାଲେଶ୍ୱର, ବସ୍ତା, ଭୋଗରାଇ, ଜଳେଶ୍ୱର, ନୀଳଗିରି, ରେମୁଣା, ଶିମୁଳିଆ, ସର ସବୁଗୁଡ଼ା ଅଛି। ଆଉ ଏଇଟା ହିଁ ଦେଖିନିଅନ୍ତୁ। ଭାରତର ପଶ୍ଚିମରେ ଅଛି ମୟୂରଭଞ୍ଜ, କେନ୍ଦୁଝର, ଉତ୍ତରରେ ପଶ୍ଚିମବଙ୍ଗ, ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଭଦ୍ରକ ଅଛି। ଏଇଟା ବି ସେ ବାଲେଶ୍ୱର ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଅଛି। ଏଇଟା ଏଇ ପୃଥିବୀରେ ସବୁ ଶୀତ ଋତୁ, ଦୁର୍ଗା ପୂଜା, ତୁମ ଜୀବନ ଲକ୍ଷ୍ୟ, ଏହା ଆଶୀର୍ବାଦ, ଏଗୁଡ଼ା ବି ସବୁ ରଚନା। ଦେଖିନିଅନ୍ତୁ। ଏଇଟା ଶୀତ ଋତୁ। ପରିବେଶ ସୁରକ୍ଷା, ଏଇଠି କମ୍ କା ଲାଗିଛି।
କରେଣ୍ଟ ଆଫେୟାର୍ ଏଇଟା ଦେଖିନିଅନ୍ତୁ ମାନେ ଏବିକା ଯେଉଁ 2025ରେ କ'ଣ ସବୁ କରୁଛି ପଚିଶ ମିସ୍ ୟୁନିଭର୍ସ ଫତିମା ବସ୍କୋ ଅସ୍କାର ଆୱାର୍ଡ଼ କେଉଁ ଫିଲ୍ମ ପାଇଥିଲା ଆନୋରା। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଏଇଟା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ହେଉଛି ଭାରତ ସବୁଠୁ ଶ୍ରେଷ୍ଠ ଆୱାର୍ଡ଼ ଖେଳରେ। ଯୋଗ ଦିବସ ଜୁନ୍ 21, ଆନ୍ତର୍ଜାତିକ ଓମେନ୍ ଡେ ମାର୍ଚ୍ଚ 8, ନୋବେଲ ପୁରସ୍କାର ଜିତିବା ପ୍ରଥମ ଭାରତୀୟ ରବୀନ୍ଦ୍ରନାଥ ଟାଗୋର, ମହିଳା ନାଁ ହେବ ମଦର ଟେରେସା। କାହିଁକି ମହିଳା ଏଇଠି ଥିଲା ଦେଖୁଛୁ କାହିଁକି ମହିଳା ହେଇ ଭାରତର ପ୍ରଥମ ମହିଳା ପୁରସ୍କାର କିଏ ଜିତିଲେ ନୋବେଲ ପୁରସ୍କାର ମଦର ଟେରେସା। ସବୁ ଦେଖିନିଅନ୍ତୁ ଏଇଟା ହେଉଛି ଶୀତ ଋତୁ। ଅକ୍ଷର ସାର ବହୁତ ଖରାପ। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଣି